ଆସିଗଲା ବଡ଼ ଖବର। ଜିଲ୍ଲାରୁ ଜିଲ୍ଲା ବୁଲିବେ ନବୀନ, ବିରୋଧୀଙ୍କ ମୁଣ୍ଡ କରୁନି କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ଶୁଣିବା ସହ ଦାବିପତ୍ର ଆଣି ନବୀନଙ୍କୁ ପ୍ରଦାନ କରିଛନ୍ତି। ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି କିଛି ଦାବିର ତ୍ୱରିତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ବିଭିନ୍ନ ପ୍ରକଳ୍ପ ପାଇଁ ଆର୍ଥିକ ରାଶି ମଧ୍ୟ ଘୋଷଣା କରିଛନ୍ତି। ଗୋଟିଏ ପଟେ 5ଟି ସଚିବଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତରେ ପଠାଇ ନବୀନ ବିରୋଧୀଙ୍କ ନିଦ ହଜାଇ ଦେଇଥିବା ବେଳେ ସେପ୍ଟେମ୍ବର ମାସ ପାଇଁ ବଡ଼ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳୁଛି। ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ନବୀନ ସେପ୍ଟେମ୍ବର ମାସରୁ ଗ୍ରାଉଣ୍ଡକୁ ଓହ୍ଲାଇବେ ବୋଲି କୁହାଯାଉଛି, ଯାହା ଏବେ ବିରୋଧୀଙ୍କୁ ଆବାକାବା କରିଦେଇଛି। ନବୀନ ଗ୍ରାଉଣ୍ଡକୁ ଓହ୍ଲାଇବେ ମାନେ ବିରୋଧୀଙ୍କ ପାଇଁ ଏକ ପ୍ରକାର ଶନିଦଶା ପଡ଼ିଲା ବୋଲି କୁହାଯାଇପାରେ। ନବୀନ ଗ୍ରାଉଣ୍ଡକୁ ଓହ୍ଲାଇବା ମାନେ ବିଜେଡି ପାଇଁ ଏହା କୌଣସି ବୋନସ୍ ଠାରୁ ମଧ୍ୟ କମ୍ ନୁହେଁ। ଏମିତିରେ ତୃଣମୂଳ ସ୍ତରରେ ବିରୋଧୀଙ୍କ ଠାରୁ ବିଜେଡିର ସଂଗଠନ ଅଧିକ ସୁଦୃଢ଼ ରହିଛି। ଏହାଛଡ଼ା ନବୀନଙ୍କୁ ନେଇ ବିଜେଡି କର୍ମୀଙ୍କ ମନରେ ପ୍ରବଳ କ୍ରେଜ୍ ରହିଛି। ନବୀନଙ୍କ ନାଁରେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତେଣୁ ନବୀନ ଲୋକଙ୍କ ପାଖକୁ ଯିବେ ଅର୍ଥ ଏହି ଭୋଟ ବ୍ୟାଙ୍କ ଆହୁରି ଶକ୍ତିଶାଳୀ ହେବ। ଗତ ନିର୍ବାଚନ ପୂର୍ବରୁ ମଧ୍ୟ ନବୀନଙ୍କ ଗ୍ରାଉଣ୍ଡକୁ ଓହ୍ଲାଇବା ନିଷ୍ପତ୍ତି ବିଜେଡିକୁ ବେଶ୍ ଫାଇଦା ଆଣିଦେଇଥିଲା। ଏବେ ପୁଣି ଥରେ ସେହି ଷ୍ଟ୍ରାଟେଜି ଆପଣାଇବାକୁ ବିଜେଡି ପୂରାପୂରି ପ୍ରସ୍ତୁତ ହୋଇସାରିଥିବା କୁହାଯାଉଛି। ନିର୍ବାଚନ ପୂର୍ବରୁ ନବୀନଙ୍କର ଜିଲ୍ଲା ଗସ୍ତ ବିଜେଡି ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଥିବାବେଳେ ବିରୋଧୀଙ୍କ ପାଇଁ ଅଭିଶାପ ପାଲଟିପାରେ। କାରଣ ନବୀନଙ୍କ ଜିଲ୍ଲା ଗସ୍ତ ବିଜେଡି ପାଇଁ ମାହୋଲ ସୃଷ୍ଟି କରିବାକୁ ଯଥେଷ୍ଟ। ଏମିତିରେ ବିରୋଧୀ ଏଯାବତ୍ ନିର୍ବାଚନକୁ ନେଇ ସେତେଟା ସିରିୟସ୍ ନଥିବା କୁହାଯାଉଛି। ତା ଛଡ଼ା ତୃଣମୂଳ ସ୍ତରରେ ବିରୋଧୀ ଦଳର ସଂଗଠନ ସେତେଟା ସୁଦୃଢ଼ ନୁହେଁ, ଯାହା ବିଜେଡିକୁ ନିର୍ବାଚନ ପ୍ରସ୍ତୁତି ରେସ୍ରେ ଆଗରେ ରଖିଛି। ବିଜେଡି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଯୋଡ଼ି ହେଉଥିବା ବେଳେ ସେପ୍ଟେମ୍ବର ମାସରୁ ପ୍ରତି ଘରକୁ ଯାତ୍ରା ଆରମ୍ଭ କରିବ। ଏହାଛଡ଼ା 5ଟି ସଚିବଙ୍କ ଗସ୍ତ ସମୟରେ ଯେଉଁ ଦାବିପତ୍ର ଦିଆଯାଇଛି, ତାହାର ତର୍ଜମା କରାଯାଇ ଜିଲ୍ଲାୱାରୀ ଗସ୍ତ ସମୟରେ ବଡ଼ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ଏହି ଗସ୍ତ ସମୟରେ ବିଜେଡି କେବଳ ସଂଗଠିତ ହେବନି, ବରଂ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ସୁଯୋଗ ପାଇବ, ଯାହା ବିଜେଡି ପାଇଁ କୌଣସି ଆଶୀର୍ବାଦ ଠାରୁ ମଧ୍ୟ କମ୍ ନୁହେଁ। ତେଣୁ ସେପ୍ଟେମ୍ବର ମାସରୁ ନବୀନଙ୍କ ଜିଲ୍ଲା ଗସ୍ତ ବିଜେଡି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି।